ଆମେ ଆଜି ପଢ଼ିବା ଲିଷ୍ଟ କମନ ମଲ୍ଟିପୁଲ୍ ଯେଉଁଟାକି ଏଲସିଏମ୍ ବୋଲି ଆମେ କହିବା ତାକୁ ଆମେ ଓଡ଼ିଆରେ କହିବା ଲ ସାଗୁ ଲଘିଷ୍ଟ ସାଧାରଣ ଗୁଣିତକ ପ୍ରଥମେ ଆମ ଗୋଟେ କୋଶ୍ଚିନ୍ ନେଇକି ଆମେ ସମାଧାନ କରିବା ପଚାରୁଛି ପ୍ରଥମେ ଏଲ ଦଶ ଏବଂ ଆଠର ଏଲ୍ସିଏମ୍ ବା ଦଶ ଏବଂ ଆଠର ତୁମେ ଲାଗୁ ନିର୍ଣ୍ଣୟ କର ଆମେ କେମିତି କରିବା ପ୍ରଥମେ ଆମେ ଦେଖିବା ଦଶର ନା ଦଶର ଗୁଣିତକ ଗୁଡ଼ କ'ଣ ଗୁଣିତକ ତାହେଲେ ଦଶର ଗୁଣିତକ ବାହାର କରିବା ଏବଂ ଆଠର ଗୁଣିତକ ବାହାର କରିବା ବାହାର କର ତାହେଲେ ଏମାନଙ୍କର ଗୁଣିତକ ବାହାର କରିବା ଫର୍ମୁଲା କଣ ହେଉଛି ଦେଖ ପ୍ରଥମେ ଦଶ ଆସିବ ତା'ପରେ ଦଶ ଦୁଇ ଗୁଣ କୋଡ଼ିଏ ତା'ର ସବୁ ତିରିଶ ଚାଳିଶ ଦଶ ଦଶ ବଢ଼ି ବଢ଼ିଯିବ ପଚାଶ ଷାଠିଏ ସତୁରି ଅଶୀ ତ ଏଇଭଳି ସେ ଚାଲିବ ସେଭଳିଆ ଆଠ କେତେ ହେଇଯିବ ଆଠ ଆଠ ଦୁଇ ଗୁଣ ଷୋହଳ ଆଠ ତିରି ଚବିଶ ଆଠ ଚକୁ ବତିଶ ଆଠ ପଞ୍ଚା ଚାଳିଶ ଆଠଶହ ଏକ ଅଠଚାଳିଶ ଆଠ ସତ ଛପନ ଆଠଷ୍ଟ ଚଉଷଠି ଆଠ ନୂଆ ବାସ୍ତରି ଆଠ ଦଶ ଅଶୀ ତ ଏମାନେ ହେଲା କ'ଣ ନା ଦଶର ସବୁ ଗୁଣିତକ ଏବଂ ଆଠରେ ଏମାନେ ଗୁଣିତକ ତା'ହେଲେ ସେମାନଙ୍କ ମଧ୍ୟରେ ଦେଖ କମନ କିଏ ଅଛି ମାନେ ସାଧାରଣ କିଏ ଅଛି ସାଧାରଣ ହେଉଛନ୍ତି ଚାଳିଶ ଏଠି ଚାଳିଶ ସାଧାରଣ ତାପରେ ଏଠି ଆସିଲା ଅଶୀ ଏଠି ହେଉଛି ଅଶୀ ତାହେଲେ ଏତିଟା ହେଲା ସାଧାରଣ ତାହେଲେ ତୁମେ ଲେଖିପାରିବା ଦଶ ଏବଂ ଆଠର ସାଧାରଣ ଗୁଣିତକ କେତେ ହେଉଛନ୍ତି କିଏ ନା ଗୋଟେ ହେଲା ଚାଳିଶ ଆଉ ଗୋଟେ ହେଲା ଅଶୀ ଆମେ କହିଛି ଏଠି ଲାଗୁର ଅର୍ଥ ହେଲା କ'ଣ ଲଘିଷ୍ଟ ଲଘିଷ୍ଟ ସାଧାରଣ ଗୁଣ ସାଧାରଣ ଗୁଣିତକ ଲଘିଷ୍ଟ ମାନେ ଯେଉଁଟା ସବୁଠୁ ଛୋଟ ତାହେଲେ ଦେଖ ଚାଳିଶ ଏବଂ ଅଶୀ ଭିତରେ ସବୁଠୁ ସାନ କିଏ ତାହେଲେ ଚାଳିଶ ତାହେଲେ ଦଶ ଏବଂ ଆଠର ସାଧାରଣ ଗୁଣିତକ ହେଲା କେତେ ନା ଚାଳିଶ ଯେଉଁଟାକି ତୁମର ଏଲସିମ୍ ବାହାରିଗଲା ଏଇଟା ହେଲା ଗୋଟେ ଉପାୟ ତୁମେ ଏଇଟାକୁ ସମାଧାନ କଲ সেইভাৱে যদি তুমি আও গোটেই উপায়ৰে মই এইটো বাহিৰ কৰি পাৰিব যেকেণ্ড উপায় দিয়ে এইটো হ'ল ফাৰ্ষ্ট উপায় কৈ দিয় প্ৰথম ফাৰ্ষ্ট ফৰ্মু চেকেণ্ড ফৰ্মুটা পকেব গ'লে তুমি জি চি এফ বা যোন গু বিষয়ে জানিব পাৰিব প্ৰথমে কৈ দোঁ এইটো খালি তাৰপৰা আমি পঢ়িবা জি চি এফ যোনাক কয় গ্ৰেটেষ্ট কমন ফেক্টৰ বা এইটাক আমি গ শ व जोड़ा आम ओडर कह गिष्ठ साधारण गुणनियके तो यहाँ है तुम जिसीएफ ये कमी बाहर करवा देख प्रथम से दस एवं आठ बाहर करवा दस ओके दस रुणनियह कर दस रुणनियप बाहर कर आठ रुणनियत देख दस रुणनियत आस एक आसवे दस निजे आसव

কি কি গোটেই আছিলে এক আগতেই মই কৈছোঁ কোন গৰিষ্ঠ মানে গৰিষ্ঠ মানে সবঠু বড় ত মানৰ মতে এক আই মতে সবুঠু বৰ কি দুই ত'লে দহ এব আঠৰ সাধাৰণ গুণ নিয়োগ হ'ল কেতেই ত' এতিয়া তুমি লেখি পাৰিবা ত'লে জি চি এফ অফ টেন আৰুট্ৰ হ'ল কেতে দুই আছিল সেই ভাল ভাৱে যদি তুমি গোটেই পচৰা যায় এল চি এম বা এলচিএম বা লাগ লাগু কাহাৰ ଦଶ ଆଠ ଲାଗୁଟା ତମେ କ'ଣ କରିବ ତାହେଲେ ଏଇଟା ଫର୍ମୁଲାଟା ହେଲା ଏଇଟା ଦଶ ଗୁଣନ ଆଠ ଡିଭାଇଡେଡ଼ ବାଇ ଗୁ ଆପ୍ କାହାର ଦଶ ଏବଂ ଆଠ ଦେଖ ଦଶ ଗୁଣନ ଆଠ କେତେ ଅଶୀ ତାହେଲେ ଏହାର ଗଷ କେତେ ହେଲା ଦୁଇ ତା'ହେଲେ କେତେ ହେଲା ଚାଳିଶ ବୁଝିପାରିଲ ଯେଉଁଟାକି ତୁମର ଏଇଟା ପୂର୍ବରୁ ବାହାରିଥିଲା ଏଠି ବାହାରିଥିଲା ଚାଳିଶ ତ ଏଠି ମଧ୍ୟ ଚାଳିଶ ବାହାରିଲା ସେହିଭଳି ଭାବରେ ପିଲାମାନେ ଏଇଟା ତମେ ସମାଧାନ କର ସେ ଦେଇଛି ଏଲ୍ସି ଏମ୍ ବା ଗାଗୁ ତିନି ଓ ଚେୟାର୍ ଗାଗୁଟା କେତେ ହେବ ତୁମେ ଏଇଟା ବାହାର କରିବ ସେହିଭଳି ଭାବରେ ପ୍ରଥମେ ତିନିର କ'ଣ ବାହାର କରିବ ତିନିର ଗୁଣନୀୟକ ବାହାର କରିପାରିବ ତା'ପରେ ଗୁଣିତକ ବାହାର କରିବ ସରି ତୁମେ ଯଦି ଏଇ ଫର୍ମୁଲା ପକାଇ କରିବ ତାହେଲେ ତୁମକୁ ଦେଖ ଇଜି ହେବ ପ୍ରଥମେ ଏଇ ତିନି ଆଉ ଚାର ଗୁଣନୀୟ କେତେ ତିନିର ଗୁଣନୀୟକ ଏକ ଆଉ ଗୋଟେ ହେଲା ତିନି ଚାରିର ଗୁଣନୀୟକ ହେଲା ଗୋଟେ ଏକ ଆଉ ଗୋଟେ ହେଲା କେତେ ସେ ନିଜେ ଚାରି ଆଉ ଗୋଟେ ଆସିଲା ଦୁଇ ଦୁଇ ଚାରି ବୁଝିପାରିଲ ତାହେଲେ ଦେଖ ଏ ଭିତରେ ଦେଖ ତିନି ଏବଂ ଚାରିର ଗ ସାହୁ କେତେ ହେଉ ଦେଖ ପ୍ରଥମେ ଗଷ କ'ଣ ଗୁ ପ୍ରଥମେ ହେଲା କ'ଣ ଜାଣିବ ନା ଆ ଭିତରେ କମନ କିଏ ଏକ କମନ ଏକ କମନ ଆଉ କିଛି ନାହିଁ ତାହେଲେ ଏମାନଙ୍କର ଗ ସାଗୁ ହେଲା ଏକ ତାହେଲେ ଏଲସିଏମ୍ ଯଦି ପଚାରିବ ଏଲସିଏମ୍ ବା ଲାଗୁ କାହାର ତିନି ଏବଂ ଚାରି ଲାଗୁ କେତେ ତିନି ଗୁଣନ ଚାରି ତା'ହେଲେ ଲେଖିବ ଗ ସାହୁ କେତେ ଗଶ ଆଗ ଏଠି ଏକ ହେଉଛି ତାହେଲେ ବାର ବୁଝିପାରିଲ ତାହେଲେ ତିନି ଆଉ ଚାରିର ଲସ୍ଟା କହୁଛି ବାର ତାହେଲେ ଏଇଭଳି ଭାବରେ ତୁମେ ସମାଧାନ କରିପାରିବ କିମ୍ବା ତୁମେ ଏଇଟାକୁ ମଧ୍ୟ ଫ୍ୟାକ୍ଟୋରାଇଜ୍ କରିକି ବାହାର କରିପାରିବ ତିନି ସରି ତିନିର ମଧ୍ୟ ଜାଣିଛ ଗୁଣନୀୟକ ବାହାର କରିବ ତିନିର ଗୁଣନୀୟକ ସବୁ କେଉଁ କେଉଁମାନେ ତିନି ଛଅ ନଅ ବାର ପନ୍ଦର ଅଠର ଏକୋଇଶ ତାପରେ ଆସିଲା ଚବିଶ ତ ଏଇଭଳି ଭାବରେ ସେ ଚାଲିବ ସେଭଳି ଭାବରେ ଚାରିର ବାହାର କରିବ ଗୁଣନୀୟକ

তুমাৰ এই উপায়েৰে মতে বাৰ কৰি পাৰিল এই দুইটা ফৰ্ম তুমি যে কোনো উপায়ৰে সমাধান কৰি পাৰিব